ବୈଜ୍ଞାନିକ ଆଲେକ୍ସିସ୍ କାରେଲ ମେଡିସିନ୍ ପାଇଁ ବା ଔଷଧ ପାଇଁ ନୋବେଲ ପୁରସ୍କାର ବିଜେତା ହୋଇଥିଲେ। ସେ ଜଣେ ଆଥେଇଷ୍ଟ ଥିଲେ, ନାସ୍ତିକ ଥିଲେ, ଯିଏକି ପ୍ରଭୁଙ୍କୁ ଜମା ବିଶ୍ୱାସ କରୁନଥିଲେ। ସେ ଶୁଣିଥିଲେ ଲୁର୍ଦ୍ଧୁ ମାଙ୍କ ତୀର୍ଥସ୍ଥାନରେ ଅନେକ ଗୁଡ଼ାଏ ଆଶ୍ଚର୍ଯ୍ୟ କର୍ମ ଘଟୁଥିବାର, ହେଲେ ତାଙ୍କର ସେହି ଉପରେ ମୋଟେ ବିଶ୍ୱାସ ନଥିଲା। 1901 ମସିହାରେ ତାଙ୍କର ଜଣେ ଡାକ୍ତର ବନ୍ଧୁ ଲିଅନ୍ରୁ ଲୁର୍ଦ୍ଧୁ ପର୍ଯ୍ୟନ୍ତ ଏକ ଟ୍ରେନ୍ରେ ପରିବହନ ହେଉଥିବା ରୋଗୀମାନଙ୍କର ଯତ୍ନ ନେବାକୁ ତାଙ୍କୁ ନିମନ୍ତ୍ରଣ କଲେ। ଆଲେକ୍ସିସ୍ କାରେଲ ଭାବିଲେ ଏହା ଗୋଟିଏ ତାଙ୍କୁ ମୌକା ମିଳିଛି। ଯେଉଁ ସବୁ ଲୁର୍ଦ୍ଧୁ ମାଙ୍କ ଆଶ୍ଚର୍ଯ୍ୟ କର୍ମ ବିଷୟରେ ପୃଥିବୀର ଚାରିଆଡ଼େ ଚର୍ଚ୍ଚା ଚାଲିଛି, ତାହାକୁ ଭୁଲ ପ୍ରମାଣ କରିବାକୁ ନିଜ ଡାକ୍ତର ବନ୍ଧୁଙ୍କର ନିମନ୍ତ୍ରଣକୁ ସେ ରକ୍ଷା କଲେ, ସେ ଗ୍ରହଣ କଲେ। ଟ୍ରେନ୍ରେ ତାଙ୍କର ମେରି ବେଲିଙ୍କ ସହିତ ସାକ୍ଷାତ ହେଲା। ମେରି ବେଲି ଗୋଟିଏ ସାଂଘାତିକ ପେଟ ରୋଗରେ ପୀଡ଼ିତ ଥିଲେ। ମେରି ବେଲିଙ୍କ ସାଂଘାତିକ ପରିସ୍ଥିତିକୁ ଦେଖି ଆଲେକ୍ସିସ୍ କାରେଲ ଭାବିନେଲେ ଯେ ମେରି ବେଲିଙ୍କର ମୃତ୍ୟୁ ଜଲ୍ଦି ଘଟିଯିବ। ଆଉ ଯେଉଁ ସବୁ ଡାକ୍ତରମାନେ ଥିଲେ ତାଙ୍କଠାରେ, ସେମାନେ ମଧ୍ୟ ସହମତ ପ୍ରକାଶ କଲେ କି ମେରି ବେଲିଙ୍କର ମୃତ୍ୟୁ ଜଲ୍ଦି ଘଟିବ। ଯେତେବେଳେ ଟ୍ରେନ୍ ଲୁର୍ଦ୍ଦରେ ପହଞ୍ଚିଲା, ମେରି ବେଲିଙ୍କୁ ମା ମାରିଆଙ୍କ ଗ୍ରଟକୁ ନିଆଗଲା, ଯେଉଁଠାରେ ତାଙ୍କ ଶରୀରରେ ଗୋଟିଏ ପାତ୍ରରେ 3 ଥର ପାଣି ଢାଳି ଦିଆଗଲା। ଯେତେବେଳେ ତାଙ୍କୁ ପ୍ରଥମେ ପାଣି ଢାଳି ଦିଆଗଲା, ତାଙ୍କୁ କିଛିଟା ଯନ୍ତ୍ରଣା ଅନୁଭବ ହେଲା। ଯେତେବେଳେ ତାଙ୍କ ଶରୀରରେ ଦ୍ୱିତୀୟ ଥର ପାଇଁ ପାଣି ଢାଳି ଦିଆଗଲା, ତାଙ୍କୁ ହାଲକା ଏବଂ ଖୁସି ଅନୁଭବ ହେଲା। ଯେତେବେଳେ ତୃତୀୟ ଥର ପାଇଁ ତାଙ୍କ ଉପରେ ପାଣି ଢାଳି ଦିଆଗଲା, ତାଙ୍କ ପେଟରେ ଯାହା ବି କଠିନତା ଥିଲା ତାହା ଫ୍ଲାଟ୍ ହେଇଗଲା। ତାଙ୍କର ପଲ୍ସ ପୁରା ନର୍ମାଲ ହେଇଗଲା। ତାଙ୍କ ପେଟ ରୋଗରୁ ପୁରା ସୁସ୍ଥ ହେଲେ। ଏହି ସମୟରେ କ୍ୟାରଲ ଏବଂ ତାଙ୍କର ବନ୍ଧୁ ଡାକ୍ତରମାନେ ମେରି ବେଲିଙ୍କ ପଛରେ ଥାଇ ସବୁ ନିରୀକ୍ଷଣ କରୁଥିଲେ। କ୍ୟାରଲ ଏହି ଘଟଣାକୁ ନିଜ ଚକ୍ଷୁରେ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ଏହି ଘଟଣାଟିକୁ ମେଡ଼ିକାଲ ଦ୍ୱାରା ମଧ୍ୟ ଏକ୍ସପ୍ଲେନ୍ କରିହେବ ନାହିଁ। ଏହା କଳ୍ପନାର ବାହାରେ। ସେ ଗୋଟିଏ ପ୍ରମିନେଣ୍ଟ ବିଖ୍ୟାତ ଡାକ୍ତର ହୋଇ ସୁଦ୍ଧା ଏହି ଆଶ୍ଚର୍ଯ୍ୟ କର୍ମକୁ ବୁଝିପାରିଲେ ନାହିଁ। ମେରି ବେଲିଙ୍କ ସାଂଘାତିକ ଅବସ୍ଥାକୁ ଦେଖି ସେ ଭାବିଥିଲେ ତାଙ୍କର ଜଲ୍ଦି ମୃତ୍ୟୁ ଘଟିଯିବ, କିନ୍ତୁ ସେ ସମ୍ପୂର୍ଣ୍ଣ ସୁସ୍ଥ ହେଲେ। ଶେଷରେ ଆଲେକ୍ସିସ୍ କ୍ୟାରଲ ସ୍ୱୀକାର କଲେ, ଜୀବନର ପ୍ରଥମ ଥର ପାଇଁ ସେ ଗୋଟିଏ ଆଶ୍ଚର୍ଯ୍ୟ କର୍ମ ଦେଖିଛନ୍ତି। ସେ ଭାବିନେଲେ ଯେ ସେ ବାସ୍ତବରେ ଗୋଟିଏ ଆଶ୍ଚର୍ଯ୍ୟ କର୍ମ ଦେଖିଛନ୍ତି, ଯିଏକି ଆଶ୍ଚର୍ଯ୍ୟ କର୍ମ ଉପରେ ତାଙ୍କର ଭରସା ନଥିଲା, ବିଶ୍ୱାସ ନଥିଲା। କିନ୍ତୁ ସେ ବର୍ତ୍ତମାନ ସ୍ୱୀକାର କରନ୍ତି ଯେ ବାସ୍ତବରେ ସେ ଗୋଟିଏ ଆଶ୍ଚର୍ଯ୍ୟ କର୍ମ ଦେଖିଛନ୍ତି। ଏହି ଆଶ୍ଚର୍ଯ୍ୟ କର୍ମର ସାକ୍ଷୀ ହୋଇ ସୁଦ୍ଧା ସେ ନାସ୍ତିକ ଜୀବନକୁ ପରିତ୍ୟାଗ କଲେ ନାହିଁ। କିଛି ବର୍ଷ ସେ ନାସ୍ତିକ ଭାବେ ଜୀବନ କାଟିଲେ, କିନ୍ତୁ ଯେଉଁ ସବୁ ଆଶ୍ଚର୍ଯ୍ୟ କର୍ମ ସେ ଲୁର୍ଦୁ ମାତାଙ୍କ ତୀର୍ଥସ୍ଥାନରେ ଦେଖିଥିଲେ, ସେଗୁଡ଼ିକୁ ଜମା ଭୁଲି ପାରିଲେ ନାହିଁ। ଏହି ଆଶ୍ଚର୍ଯ୍ୟ କର୍ମଗୁଡ଼ିକ ତାଙ୍କ ନାସ୍ତିକତାକୁ ଭାଙ୍ଗି ଦେଇଥିଲା ଏବଂ ଆଧ୍ୟାତ୍ମିକ ଜୀବନର ବୀଜ ବୁଣି ଦେଇଥିଲା। 1942 ମସିହାରେ ସେ ଘୋଷଣା କଲେ ଯେ ସେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ଆତ୍ମାର ମୃତ୍ୟୁ ନାହିଁ ବୋଲି ସେ ବିଶ୍ୱାସ କରନ୍ତି ଏବଂ କାଥଲିକ ଧର୍ମମଣ୍ଡଳୀର ଶିକ୍ଷାକୁ ସେ ବିଶ୍ୱାସ କରନ୍ତି। ପ୍ରିୟ ବନ୍ଧୁଗଣ, ଆପଣମାନେ ଶୁଣୁଥିଲେ ବୈଜ୍ଞାନିକ ଆଲେକ୍ସିସ୍ ଖାରେଲ, ଯିଏକି ପ୍ରଭୁଙ୍କୁ ବିଶ୍ୱାସ କରୁନଥିଲେ, କିନ୍ତୁ ତାଙ୍କ ଜୀବନରେ ପରିବର୍ତ୍ତନ ଆସିଥିଲା ମା ମାରିଙ୍କ ଦ୍ୱାରା। ସମସ୍ତଙ୍କୁ ଜୟ ଯୀଶୁ। ଆପଣମାନେ ଦେଖୁଛନ୍ତି ଦେହନ production. Thank you for watching. Thanks for watching. Like, Comments share, and subscribe.